ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେତେବେଳେ ମୁଁ ଝିଅ ଥିଲି, ବାହା ନ ହେବା ପୂର୍ବରୁ, ମୋତେ ଯାହା ବି ଦେହ ଖରାପ ହୁଏ କି କ'ଣ ବି ହୁଏ, ମୋର ଜ୍ୱର, ଥଣ୍ଡା, କାଶ, ମାଡ଼ ହେଲି, ମୁଁ ପଡ଼ିଲି ଏଠି, କ'ଣ ବି ହେଲେ ମୋ ବୋଉ ସବୁଦିନେ ମୋର କେୟାର କରେ। ମାନେ ଯେତେ ରାତି ହେଲେ ମଧ୍ୟ, ରାତି ନ ଶୋଇକି ମଧ୍ୟ ସେ ମୁଣ୍ଡରେ ପଟି କନା ଦିଏ, ଏ ମେଡ଼ିସିନ ଖାଇଲୁ ନା ନାହିଁ, ଯେଉଁଠି ବି ମାଡ଼ ହେଇଥିଲା ଅଏଣ୍ଟମେଣ୍ଟ ଲଗାଇବା କାମ ସବୁ ବୋଉ କରେ। ତ ଆପଣମାନେ ଭାବୁଥିବେ ନା, ତ ମୁଁ ଆଜି ଏସବୁ କଥା କାହିଁକି କହୁଛି? ତ ମୋ ବୋଉର କଥା ଆଜି ମୋତେ ବେଶୀ ମନେ ପଡ଼ିଲା। କିନ୍ତୁ ସେ କହିଥିଲା କି ତୁ ଜାଣିବୁ ଯେତେବେଳେ ତୁ ନିଜେ ମା ହେବୁ, ଯଦି ବି ତୋ ପୁଅ ଝିଅର କ'ଣ ବି ମାଡ଼ ହୁଏ, ତ ଫିଲିଙ୍ଗସ୍ ସେତେବେଳେ ହିଁ ତୁ ବୁଝିପାରିବୁ ମୋତେ ସେତେବେଳେ କ'ଣ ଲାଗୁଥିଲା। ତ ସେତେବେଳେ ତ ମୁଁ ଜାଣିପାରୁନଥିଲି କ'ଣ ହେଉଛି, ବୋଉ କ'ଣ ଏସବୁ କହୁଛି। ସେତେ ବି ଜ୍ଞାନ ଆସିନଥିଲା ସେ ମୁଣ୍ଡକୁ ମୋର ଯେ ମୁଁ କ'ଣ କରିବି, କେମିତି ହ୍ୟାଣ୍ଡେଲ୍ କରିବି ସିଚୁଏସନ୍କୁ। ତ ଆଜି ମୋ ପିଲାକୁ ମାଡ଼ ହେଇସାରିଛି। ତ ଫାର୍ଷ୍ଟ ଟାଇମ୍ ଛୋଟ ବି ମାଡ଼ ହେଇଛି, କିନ୍ତୁ ମାନେ ଆଜି ହିଁ ମୁଁ ଫିଲ୍ କଲି କି ମୋ ବୋଉର ମନକୁ କେମିତି ଲାଗୁଥିଲା ସେ ଟାଇମ୍ରେ। ଏତେ କାନ୍ଦିଥିଲା ମୋ ପୁଅ, ଆଜି କହିବାକୁ ନାହିଁ। ଅଳ୍ପ ଟିକେ ମାଡ଼ ହେଇଥିଲା, ହେଲେ ବି କାନ୍ଦି କାନ୍ଦି ସେ ଶୋଇପଡ଼ିଥିଲା। ମାନେ ଏତେ ଦୁଃଖ ଲାଗିଲା ମୋତେ, ମୁଁ ତା'ର ଆଜି ଫାର୍ଷ୍ଟ ଟାଇମ୍ ପାଇଁ କେୟାର କରିପାରିଲିନି ବୋଲି ମାନେ ନିଜକୁ ଟିକେ ଗିଲ୍ଟି ଫିଲ୍ ହେଲା। କିନ୍ତୁ ମାଡ଼ ତ ହେବ ହିଁ ନା। ତ ମାଡ଼ ହେଉଛି ଗୋଟେ ଆମ ଲାଇଫ୍ର ପାର୍ଟ ଅଫ୍ ଗୋଟେ ଗ୍ରୋଇଂ। ତ ସଂସାର ଚକରେ, ସମୟର ସଂସାର ଚକରେ ଆମେ ସମସ୍ତେ ଗଢ଼ା। ତ ତାଠୁ ବାଦ ପଡ଼ିବା ବା କେମିତି ଆମେ? ତ ମାଡ଼ ତ ହେବ ହିଁ ନିଶ୍ଚୟ। ତ କେତେ ମାଡ଼ ଅଛି ଆଗକୁ, କିନ୍ତୁ ଏଇଟା ମୋ ଡୁଗୁର ଫାଷ୍ଟ ମାଡ଼ ଥିଲା। ତ ପାପା ଆସି ସାରିଥିଲେ, ମୋ ଡୁଗୁକୁ ଟିକେ ବାହାରକୁ ନେଲେ। ବାହାରକୁ ନେଲା ପରେ ଆମେ ଆସିଥିଲୁ ଗୋଟେ ରେଷ୍ଟୁରାଣ୍ଟ ପାଖକୁ, ଗୋଟେ ମିନି ରେଷ୍ଟୁରାଣ୍ଟ ଥିଲା। ତ ମିନି ରେଷ୍ଟୁରାଣ୍ଟ ପାଖକୁ ଆସିଲା ପରେ ଦେଖିଲି ଏ ରେଷ୍ଟୁରାଣ୍ଟର ନେମ୍ କ'ଣ କିଛି ଭୂତିଆ ରେଷ୍ଟୁରାଣ୍ଟ ଟାଇପ୍ର ଥିଲା। ମୁଁ କହିଲି, ଭୂତିଆ ରେଷ୍ଟୁରାଣ୍ଟ ନା ଭୁଟିଆ ରେଷ୍ଟୁରାଣ୍ଟ, କିଛି ଜଣାପଡ଼ୁନି। ଏ ନାଁର ନାଁ ହିଁ ପଚାରିଲୁ, ବୁଝିପାରିଲୁନି କିଛି ବି ସେ। ତାପରେ ଏଠି ଟିକେ ମୋମୋ ଟ୍ରାଏ କରିଥିଲୁ, କୁରକୁରେ ମୋମୋସ୍। ତ କୁରକୁରେ ମୋମୋସ୍ ବହୁତ ମସ୍ତ ଲାଗିଲା। ତ କୁରକୁରେ ମୋମୋସ୍ ଟ୍ରାଏ କରିସାରିଲା ପରେ ଟିକେ ବର୍ଷା ହେବାକୁ ଆସିଥିଲା, ତ ଆମେ ଯାଇଥିଲୁ ଘରକୁ। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ଅଛି ମାନେ ଅନଲକ୍ କରିବାର। ଏଇଟା ମୁଁ ଏବେ ବନ୍ଦ କରିନି, କିନ୍ତୁ ତା ପାପା ଅର୍ଡ଼ର କରିଦେଇଥିଲେ ଏଇଟା ଫ୍ଲିପକାର୍ଟରୁ। ତ ଏଇଟା ମୋ ଡୁଗୁର ହାତ କାଳେ ମାଡ଼ ହେଇଯିବ, ସେ ଭିତରେ ପଶିଯିବ, ତାହେଲେ ସେଥିପାଇଁ ଏଇଟା କରାହେଇଯାଇଛି। କିନ୍ତୁ ଆପଣମାନଙ୍କୁ ଯଦି ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲିଙ୍କ୍ ବୋଲି ଲେଖିଦେବେ। ତ ମୁଁ କମେଣ୍ଟରେ ନିଶ୍ଚୟ ସେୟାର କରିଦେବି ଲିଙ୍କ୍ ଆପଣଙ୍କୁ। ଏଠି ମୋ ଡୁଗୁ ଆଣିଛି କ'ଣ ଗୋଟେ ଧରିକି ତା କାକୁ ପାଖକୁ। କ'ଣ ନୁହଁ ବା, ଆଇସ୍କ୍ରିମ୍ ବକ୍ସ ଧରିକି ଆସିଛି। ତ ଆଇସ୍କ୍ରିମ୍ ବକ୍ସରେ ତା ତ ଆଇସ୍କ୍ରିମ୍ ନାହିଁ, କାହିଁକି ନା ମୁଁ କେଉଁ ଡବା ତ ୱେଷ୍ଟ କରୁନି। ଆଇସ୍କ୍ରିମ୍ ସରିଲା ପରେ ସେଥିରେ ମୁଁ ଧନିଆ ପତ୍ର ଭରି କରିକି ରଖିଦେଇଥିଲି। ତ ଏଠି ମୋ ଡୁଗୁ ଆଉ କାକୁ ସହିପାରିଲେନି ତା ଦୁଃଖ ନା, ସେଥିପାଇଁ ଟିକେ ଆଇସ୍କ୍ରିମ୍ ଆଣିକି ଖୁଆଇଦେଲେ। ତାପରେ କାକୁ ଖାଇସାରିଲା ପରେ ମୋ ଡୁଗୁ ନିଜେ ନିଜେ ଆଇସ୍କ୍ରିମ୍ ଖାଇସାରୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଗୁଡ଼୍ ନାଇଟ୍।